ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେବେ ବହୁ ପ୍ରତୀକ୍ଷାର ଅନ୍ତ ଘଟି 5 ତାରିଖ ଅକ୍ଟୋବରରେ ଯେଉଁ ହୋଇଥିବା OSSTTରୁ ଆଜି ସ୍କୋରିଂ କି ବାହାରି ସାରିଛି। ତେବେ ଯେଉଁ ସ୍କୋରିଂ କି ବାହାରିଛି ତାକୁ ଆପଣ ଜାଣିବେ କେଉଁ ୱେବସାଇଟରୁ, ମୁଁ କହିଦେଉଛି। ଆପଣ ଦୁଇଟା ୱେବସାଇଟରୁ କାଢ଼ିପାରିବେ, BSEOdisha.nic.inରୁ କାଢ଼ିପାରିବେ, ବା www.ussTET.in ମଧ୍ୟ ୱେବସାଇଟରୁ ମଧ୍ୟ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇ ୱେବସାଇଟରେ ଆପଣ ପ୍ରାୟ ଯେଉଁ ଗୋଟେ ରେଜିଷ୍ଟ୍ରେସନ କରିଥିଲେ ସେ ୱେବସାଇଟରେ ଆପଣ ଇମେଲ ମାଧ୍ୟମରେ ମଧ୍ୟ ଖୋଲିପାରିବେ। ତେବେ ସବୁଠୁ ସୁବିଧା ହେବ ଆପଣ BSEOdisha ଆପଣ .nic.inରେ ଯାଇକି ଲାଟେଷ୍ଟ ନ୍ୟୁଜ୍ ଉପରେ ଯାଇକି ଭିୟୁ ଅଲ୍ ନ୍ୟୁଜ୍ ଦେଖିପାରିବେ, ଯେ ସ୍କୋରିଂ କି OSSTET 2018 କ୍ଲିକ୍ କଲା ପରେ ଆପଣଙ୍କର ସ୍କୋରିଂ କି ସେଟ୍ ଏ ବି ସି ଡି ଏବଂ ପେପର ଟୁରେ ମଧ୍ୟ ସବୁ PDF ଫର୍ମାଟରେ ଅଛି। ଆପଣ ଡାଉନଲୋଡ଼ କରିକି ଏହାକୁ ଯାହା ଲେଖିଥିବେ, ଆପଣ ଯେଉଁ ଆନ୍ସର ଦେଇଥିବେ ତାକୁ ମେଳେଇ ପାରିବେ। ହଁ, ଆଉ ଗୋଟେ ନୋଟିଫିକେସନ୍ ବାହାରିଛି, ସେ ଲାଟେଷ୍ଟ ନ୍ୟୁଜ୍ ଯାଇକି ଆପଣ ଦେଖିବେ। ଦେଖନ୍ତୁ, ଏଇ ଯେଉଁ ଅନଲାଇନ୍ ଚ୍ୟାଲେଞ୍ଜ ଅଫ୍ ଆନ୍ସର କିଜ୍ ଅଫ୍ OSSTET 2018, ତା ଅର୍ଥ ଯଦି ଆପଣ ଭାବୁଥିବେ ଯେ ଆପଣ ଯେଉଁ ଆନ୍ସର ଦେଇଥିବେ ଯେ ସେଇଟା ଠିକ୍ ଏବଂ ଯେଉଁ ସ୍କୋରିଂ କି କାଢ଼ିଛି ସେଇଟା ଭୁଲ ଭାବୁଥିବେ ଏବଂ ଆପଣଙ୍କ ପାଖରେ ସଠିକ୍ ପ୍ରମାଣ ଥିବ, ତେବେ ଆପଣ ଚ୍ୟାଲେଞ୍ଜ କରିପାରିବେ, ଅନଲାଇନ୍ ଚ୍ୟାଲେଞ୍ଜ କରିପାରିବେ। ତା'ର ଫର୍ମାଟ୍ ମଧ୍ୟ ଅଛି, ମୁଁ ତାକୁ କହିଦେବାକୁ ଚାହୁଁଛି। ଏହା ହେଉଛି ଅଫିସିଆଲ ନୋଟିଫିକେସନ, ସେଇ କଥା କହିଛି ଯେ ଯେଉଁ ସ୍କୋର କି ଆନ୍ସର କି ବାହାରି ସାରିଛି ଏବଂ ଯଦି କିଛି ଅଭିଯୋଗ ଥିବ ତେବେ ଆପଣ ଯେ 500 ଟଙ୍କା ଦେଇକି ପ୍ରତ୍ୟେକ କ୍ୱେଶ୍ଚିନ୍ ପିଛା ଆପଣ 500 ଟଙ୍କା ଦେଇକି ଆପଣ ରେଜିଷ୍ଟ୍ରେସନ କରାଇଲେ, ତ ଆପଣଙ୍କ ଆନ୍ସରଟିକୁ ପ୍ରମାଣ ସହ ଆନ୍ସରଟିକୁ ସେମାନେ କମିଟି, ତାଙ୍କ କମିଟି ଦେଖିବ ପ୍ରକୃତରେ ଏମାନେ ଯେଉଁ ଆମ ଆମ ଆନ୍ସର ଏବଂ ସେ ପିଲାର ଆନ୍ସର ଭିତରେ କାହାର ଆନ୍ସରଟା ଠିକ୍ ଅଛି ବୋଲି, ଏବଂ ସେ କମିଟି ଯାହା ଡିସିସନ୍ ନେବ ସେଇଟା ହିଁ ଫାଇନାଲ୍ ଡିସିସନ୍। ଗୋଟେ କଥା କହିବାକୁ ଚାହୁଁଛି, ଏଇ ଯେଉଁ 500 ଟଙ୍କାର ଯେଉଁ ରେଜିଷ୍ଟ୍ରେସନଟା ଆପଣଙ୍କୁ ଯଦି ଆପଣଙ୍କ ପ୍ରମାଣ ଅଭିଯୋଗ ଠିକ୍ ଥାଏ ତେବେ ଆପଣ 500 ଟଙ୍କା ଫେରିପାଇବେ, ଯଦି ଆପଣ କରିଥିବା ଅଭିଯୋଗ କମିଟି ତାକୁ ଖାରଜ କରିଦେଲା ତେବେ ସେ 500 ଟଙ୍କା ଆପଣ ପାଇବେ ନାହିଁ। ତେବେ ଅନଲାଇନ୍ ଚ୍ୟାଲେଞ୍ଜ କେବେ କେତେବେଳେ କରିବେ ଆପଣ ଦେଖିପାରିବେ ସ୍ପଷ୍ଟ, 26/8/2018ରୁ 31/10/2018 11:45 ଭିତରେ ଆପଣ ଏହାକୁ ରେଜିଷ୍ଟ୍ରେସନ କରିପାରିବେ, ଏ ଯେଉଁ ଅନଲାଇନ୍ ଲିଙ୍କଟା ଏଭେଲେବୁଲ ରହିବ। ଏବଂ ଆପଣ ମଧ୍ୟ ଏଇଠି ଲେଖିଛି ଦି ପେମେଣ୍ଟ, ପେମେଣ୍ଟ ଆପଣ 31/10/2018ରେ ବି କଲେ ହେବ। ଆପ୍ଲିକେସନ୍ ଫର୍ ଚ୍ୟାଲେଞ୍ଜେସ୍ ଶେଲ୍ ବି ଆକ୍ସେପ୍ଟେଡ଼୍ ଓନ୍ଲି ଇନ୍ ଅନଲାଇନ୍ ମୋଡ଼, କେବଳ ଯାହା କରିବେ ଆପଣ ସବୁ ଅନଲାଇନ୍ ମୋଡ଼୍ରେ କରିପାରିବେ। ୱିଦିନ୍ ଦ ଷ୍ଟିପୁଲେଟେଡ଼୍ ପିରିୟଡ଼୍ ଏଜ୍ ଷ୍ଟେଟେଡ଼୍ ଏଭବ୍, ନୋ ଅଦର୍ ମୋଡ଼୍ ଅଫ୍ ସବମିସନ୍ ସଚ୍ ଏଜ୍ ଥ୍ରୁ ଇମେଲ୍, ପୋଷ୍ଟାଲ ଡିସ୍ପାଚ୍, ପର୍ସନାଲ୍ ଡେଲିଭରି ଶେଲ୍ ବି ଏଣ୍ଟରଟେଣ୍ଡ। ତା'ମାନେ ଆପଣ ଯଦି ଇମେଲ୍ ଦ୍ୱାରା ବା ପୋଷ୍ଟାଲ ଡିସ୍ପାଚ୍ ବା ପର୍ସନାଲ୍ ଡେଲିଭରି ଏପରି ଯାହା ବି କିଛି ଯଦି କରିବେ ଏଟାକୁ ଆପଣ ସେମାନେ କାଉଣ୍ଟ କରିବେନି, ତ ଆପଣ ସେ ତା ମାଧ୍ୟମରେ ସେମାନେ କୌଣସି ଅଭିଯୋଗ ଶୁଣିପାରିବେ ନାହିଁ। ଫୁଲ୍ ଆମାଉଣ୍ଟ ପର୍ ରେସ୍ପନ୍ସ ୱିଲ୍ ବି ରିଫଣ୍ଡେଡ଼୍ ଥ୍ରୁ ଅନଲାଇନ୍ ଟ୍ରାନ୍ସଫର୍ ଇନ୍ ହିଜ୍ ଅର୍ ହାର୍ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଇଫ୍ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼୍ ବାଇ ଦ ବୋର୍ଡ଼, ନୋ ରିକ୍ୱେଷ୍ଟ ଅଣ୍ଡର RTI ୱିଲ୍ ବି ଆକ୍ସେପ୍ଟେଡ଼୍ ଏଜ୍ ଦ BSEOdisha ହେଜ୍ ମେଡ୍ ପ୍ରୋଆକ୍ଟିଭ ଡିସ୍କ୍ଲୋଜର୍ ଅଫ୍ ଅଲ୍ ଇନ୍ଫର୍ମେସନ୍। ତା ଅର୍ଥ ଆପଣ RTI ଆକ୍ଟ ମାଧ୍ୟମରେ ମଧ୍ୟ ମଗେଇ ପାରିବେ ନାହିଁ, ଯାହା କିଛି କରିବେ ଆପଣ ଅନଲାଇନ୍ ମୋଡ଼୍ରେ କରିବେ, ଯଦି RTI ଆକ୍ଟ ମଧ୍ୟ ମଗେଇଲେ ବି ସେଇଟା କାଉଣ୍ଟ ହେବ ନାହିଁ। ତେବେ ଆଜି ପାଇଁ ଇନଫର୍ମେସନ୍ ଏତିକି ଥିଲା। ତେବେ ଆମର 10,000 ସବସ୍କ୍ରାଇବର ହୋଇଯାଇଥିବାରୁ ଆପଣଙ୍କୁ ଧନ୍ୟବାଦ, ଏବଂ ଆମର କମ୍ୟୁନିଟି ଟ୍ୟାବ୍ ମଧ୍ୟ ଆକ୍ଟିଭ ହୋଇଯାଇଛି, ଆପଣ ଦେଖିପାରିବେ ମୋ ଚ୍ୟାନେଲକୁ ଯାଇକି ଗୋଟେ କମ୍ୟୁନିଟି ଟ୍ୟାବ୍
ଏବଂ ଆପଣ କମ୍ୟୁନିଟି ଟ୍ୟାବ୍କୁ ଦେଖନ୍ତୁ, ବହୁତ କିଛି ଭଲ ଭଲ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତେବେ ଗୋଟେ ଭୋଟିଂ ସିଷ୍ଟମ୍ କରିଛୁ, ଯଦି ଯେଉଁମାନେ ଆପଣ ଆନ୍ସର୍ କି ଦେଖିକି ଯେ ଜାଣିସାରିଥିବେ ଯେ କ୍ୱାଲିଫାଏ, ବା ଯେଉଁମାନେ କ୍ୱାଲିଫାଏ ନ କରି ବି ଥିବେ ବା ଯେଉଁମାନେ ବି ଡାଉଟ୍ରେ ବି ଥିବେ, ସେମାନଙ୍କ ପାଇଁ ଗୋଟେ ଭୋଟିଂ ସିଷ୍ଟମ୍ ଅଛି। ତେବେ ଆପଣ ଯାଇକି ଦେଖିପାରିବେ ସେଇ ଯେଉଁ ଭୋଟିଂ କେମିତି କ'ଣ କରିବାକୁ ପଡ଼ିବ, କମ୍ୟୁନିଟି ଟ୍ୟାବ୍କୁ ଯାଇକି। ତେବେ ଆଜି ପାଇଁ ଏତିକି। ଆମ ଚ୍ୟାନେଲ୍କୁ ଯଦି ନୂଆ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ରହୁଛି, ଧନ୍ୟବାଦ।